नीलाद्रि कंदरानंदी मंदरालय वंदितं वंदे वंदर मंदार बिंदिरा मंदिरमो। सुधी दर्शक बंधुगण, आज हेउछि पवित्र वैशाख मास शुक्ल पक्ष अष्टमी तिथि। अपडेट न्यूज ओडिशा.com तरफरु आज पवित्र এই তিথিরে প্রভু জগন্নাথଙ୍କର ରତ୍ନ ସିଂହାସନ ଆରୂଢ ଅବସ୍ଥା କିଭଳି ଥିଲା ସେ ସମ୍ପର୍କରେ ଆଜି ଆମେ ଚର୍ଚ୍ଚାର ପ୍ରସଙ୍ଗ ରଖିଛେ। ଏବଂ ସ୍ୱୟଂ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମୌଡ଼ମଣି। ଜଗନ୍ନାଥ ସଂସ୍କୃତି ଓଡ଼ିଶାର ସଂସ୍କୃତି, ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ଭାବରେ ଏ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଚାଲିଛି। ଆପଣମାନଙ୍କୁ ଜଗନ୍ନାଥଙ୍କ ଚେତନା ସହିତ ଜଗନ୍ନାଥଙ୍କ ଅଭିମୁଖୀ ହେବା ପାଇଁ, ଜଗନ୍ନାଥ ଅଭିମୁଖୀ ହେବା ପାଇଁ, ସେ ଚେତନା ସହିତ ସମ୍ପୃକ୍ତ କରିବା ପାଇଁ ଆମର ଏ ଚ୍ୟାନେଲର ହେଉଛି ଆଭିମୁଖ୍ୟ। ଆପଣମାନେ ଏହାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ ଏବଂ ସେ ଚେତନା ସହିତ ନିଜକୁ ସାମିଲ କରନ୍ତୁ। ଓଡ଼ିଆ କବି କଣ୍ଠରେ ସ୍ୱତନ୍ତ୍ର ଭାବରେ ସ୍ମରଣୀୟ ହେଇକରି ରହିଛି ସେ ଧାଳିକ ଗୀତ, ବାର ମାସେ ତେର যাত্রা দেখুথিবি শ্রীক্ষেত্রে হই ভিকারি। 12 মাসের 13 যাত্রা উপভোগ করিবা পাই, সে যাত্রা সহিত সম্পৃক্ত হওয়া পাই ভক্ত হৃদয় আবেগরে গদগদ হয়ে উঠিছি, ভাবতল্লীন ভাবতন্ময় অবস্থা আসছে। আমি জানিছন্তি জগন্নাথଙ୍କର 12 ମାସରେ ହଉଛି 12 ରୂପ। ଏ ବୈଶାଖ ମାସରେ ସେ ମାଧବ ରୂପେ ଅବତୀର୍ଣ୍ଣ ହୁଅନ୍ତି। ଯେମିତି ଆଷାଢ ମାସରେ ସେ ହଉଛନ୍ତି ବାମନ ଏବଂ ଦୋଳେଶ୍ଚ ଦୋଳ ଗୋବିନ୍ଦ, ଦୋଳ ଆମର ଫାଲ୍ଗୁନ ମାସରେ ସେ ହଉଛନ୍ତି ଗୋବିନ୍ଦ, ଆଉ ଏ ସମୟରେ ସେ ହଉଛନ୍ତି ଯେ ଆମର ମାଧବ। ଏ ମାସକୁ ବୈଶାଖ ମାସ ବା ମାଧବ ମାସ କୁହାଯାଏ। ଶ୍ରୀକ୍ଷେତ୍ରରେ ଯୋଉ 12ଟି ଯାତ୍ରା ଅଛି, ସେ 12ଟି ଯାତ୍ରା ସମ୍ପର୍କରେ କଣ କଣ କୁହାଯାଇଛି? ଶ୍ରୀନୀଳଗିରି କନ୍ଦରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରୁଷ ପାଲଟ ମୋଦେ ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏବିଧି ଲୀଳା ଆଚରି। ତାହେଲେ ପ୍ରଭୁ 12 ମାସରେ 12ଟି ନାମରେ ଯେମିତି ପରିଚିତ, 12 ମାସରେ ସେମିତି ଦ୍ୱାଦଶ ଯାତ୍ରା ପ୍ରଭୁଙ୍କର ଅଛି। ଆଜି ଯୋଉ କଥା କବି କଣ୍ଠରେ ସଙ୍ଗୀତ ମାଧ୍ୟମରେ ପ୍ରକାଶ ପାଇଛି, 12 ମାସେ 13 ଯାତ୍ରା ଦେଖୁଛି। ଆଜି ହଉଛି ତ୍ରୟୋଦଶ ଯାତ୍ରାର ବିଧାନ। କାହିଁକି ତ୍ରୟୋଦଶ ଯାତ୍ରାର ବିଧାନ? ନୀଳାଦ୍ରି ମହୋଦୟ, ବାମଦେବ ସହିତା, ଯାତ୍ରା ଭାଗବତ, ଏ ସବୁ ଶାସ୍ତ୍ରୀୟ ଆଧାର ଭିତରେ ଏ ତ୍ରୟୋଦଶ ଯାତ୍ରାର କୌଣସି ପ୍ରକାର ବର୍ଣ୍ଣନା ନାହିଁ। ମାତ୍ର ଯେ ସ୍କନ୍ଦ ପୁରାଣ ଆଉ ବାମଦେବ ସହିତା ଇତ୍ୟାଦିରେ ତ୍ରୟୋଦଶ ଯାତ୍ରା ସମ୍ପର୍କରେ ସୂଚନା ଦିଆଯାଇଛି। ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ହଉଛି ଆଜି ତିଥି ଏବଂ ଏ ମାସ ଶୀତପକ୍ଷ ଅଷ୍ଟମୀ ତିଥିରେ ପ୍ରସାଦ ଘଟଣା ହେଇଥିଲା ବା ପ୍ରଭୁଙ୍କର ଯୋଉ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦରେ ପ୍ରଭୁ ସେଇଠି ଆଜି ଉପସ୍ଥିତ ହେଇଥିଲେ ଏବଂ ତାଙ୍କର ହଉଛି ଆଜିର ଉଦୟର ଦିବସ। ସେଥିପାଇଁ ପୁରୁଷୋତ୍ତମ ମହାତ୍ମ୍ୟରେ କୁହାଯାଇଛି ପୁଷ୍ୟା ନକ୍ଷତ୍ର ଯୋଗରେ ସେଦିନ ଥିଲା ଗୁରୁବାର। ଏଇ ଗୁରୁବାର ଦିନ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିଥିଲେ ସ୍ୱୟଂ ରାଜା ଇନ୍ଦ୍ରଦମ୍ନ। ଇନ୍ଦ୍ରଦମ୍ନଙ୍କ ଆମନ୍ତ୍ରଣ ପାଇ ପିତାମହ ବ୍ରହ୍ମା ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଥିଲେ ଯେ ଭରଦ୍ୱାଜ ଋଷି। ବ୍ରହ୍ମା ସ୍ତ୍ରୀ ସୂକ୍ତ, ପୁରୁଷ ସୂକ୍ତ ଇତ୍ୟାଦିରେ ଅଭିମନ୍ତ୍ରଣ କରିଥିଲେ ପ୍ରଭୁଙ୍କୁ, ପାଠ କରିଥିଲେ, ବେଦ ପାଠ କରିଥିଲେ। 108 ଜଳରେ 108 କଳସୀ ଜଳରେ ପ୍ରଭୁଙ୍କର ଅଭିଷେକ ଉତ୍ସବ ହେଇଥିଲା ଏବଂ ବ୍ରହ୍ମା ସେଠି ସ୍ତୁତି କରି କହିଥିଲେ, ହେ ନୀଳାଦ୍ରିନାଥ, ଆପଣ ନିଖିଳ ଜଗତର ସର୍ବ କାରଣ। ତେଣୁ ଜଗନ୍ନାଥଙ୍କର ନୀଳାଦ୍ରିରେ ଯୋଉ ଅଭ୍ୟୁଦୟ ବା ନୀଳାଦ୍ରି ଯୋଉ ଉଦୟ, ସେଇ ମହା ଉଦୟକୁ କୁହାଯାଇଛି ନୀଳାଦ୍ରି ମହୋଦୟ। 108 ଅଧିବାସିତ ଜଳରେ ପ୍ରଭୁଙ୍କର ଅଭିଷେକ ହେଇଥିଲା ଏବଂ ତାଙ୍କର ବିମ୍ବ ସ୍ନାନ କରାଯାଇଥିଲା। ବ୍ରହ୍ମା ତାଙ୍କୁ ସେଠି ଯେ ପ୍ରତିଷ୍ଠା କରିସାରିଥିଲେ। ଏ ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥ
ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଦେବ ଚକ୍ରରାଜ ଶ୍ରୀ ସୁଦର୍ଶନ ଯୋଉଭଳି ଭାବରେ ପ୍ରତିଷ୍ଠା ପାଇଥିଲେ, ପରେ ପରେ ମାଧବ, ଶ୍ରୀଦେବୀ, ଭୂଦେବୀ ଆଉ ଇତ୍ୟାଦି ଯୋଉ ପ୍ରକାର ଯେ ପ୍ରତିଷ୍ଠା ହେଇଥିଲା ସେ ସମ୍ପର୍କରେ ନୀଳାଦ୍ରି ମହୋତ୍ସବରେ ନୀଳାଦ୍ରି ମହୋଦୟ ବିଭିନ୍ନ କଥା ପ୍ରସଙ୍ଗ ଆସେ। ଏବଂ ସବୁଠାରୁ ଚମତ୍କାର ପ୍ରସଙ୍ଗଟି ହଉଛି ଆଜି ହଉଛି ପ୍ରଭୁଙ୍କର ରତ୍ନ ସିଂହାସନ ଆସୀନର ଦିବସ। ରତ୍ନ ସିଂହାସନ ଆସୀନ ହେବା ପାଇଁ ବ୍ରହ୍ମା ତାଙ୍କୁ ଯୋଉଭଳି ପ୍ରତିଷ୍ଠା କରିଥିଲେ, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବଳଭଦ୍ର, ଦେବୀ ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା ଏବଂ କୋଟି ସୂର୍ଯ୍ୟ ଶ୍ରମ ପ୍ରଭ ତେଜପୁଞ୍ଜ ସ୍ୱୟଂ ସୁଦର୍ଶନ ଏ ଜଗତର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ପତିତ ପାବନ, ଜୟ ଭକ୍ତ ଜନ ମନ ଉଦ୍ଧାରଣ, ଜୟ ପ୍ରଭୁ ଜଗନ୍ନାଥ।